नमस्कार, मु रिंकी कुंभार, कलिंग टीवी रो रिपोर्टर दीदी कार्यक्रम को आपण मानंकु स्वागत जणाउछि। कलिंग टीवी आज गोटिए दिन पई मते रिपोर्टर दीदी रे सुजोग देथिबारु मु कलिंग टीवी को धन्यवाद जणाउछि। 2018 मसीहा सेप्टेम्बर 22 तारीख रे प्रधानमंत्री श्री नरेन्द्र मोदी को करकमल रे उद्घाटित होइथिला वीर सुरेन्द्र साय विमान बंदर, जहाकि ओडिसा रो द्वितीय विमान बंदर। एहा पर्यायक्रमे देशर बड़ बड़ सहर मानंकु विमान सेवा जोगाई देला, जथा दिल्ली, हैदराबाद, कोलकाता तथा भुवनेश्वर। किंतु कालक्रमे एही विमान सेवा गुड़िक किछिटा बातिल हेला तो किछिटा रद्द हेला, जहाकि विमान यात्रीक मनरे असंतोष सृष्टि कला। किंतु एबे एक खुशीर खबर झारसुगुड़ावासी तथा पश्चिम ओडिशावासी मनरे एक खुशीर लहरी खेलै देछि। आसंतु देखिबा एही रिपोर्ट। ଆମେମାନେ ସମସ୍ତେ ଆମ ଝାରସୁଡ଼ାରେ ତାଙ୍କ ଡାଇରେକ୍ଟର ହୋଇଥିଲେ, ଆମେ ରୋହିଣୀ ମନ୍ସ ଯେଉଁ ହୋଟେଲ ଅଛି ସେଠି ମିଟିଂଟି ହୋଇଥିଲା। ଆଉ ବହୁତ ଖୁସିର ଖବର ଯେ 15 ତାରିଖରୁ ଏଠୁ ଆମର ବେଙ୍ଗଲୋର ବି ଚଲିବ, କୋଲକାତା ବି ଚଲିବ। ତ ଇଣ୍ଡିଗୋଟା ଯେହେତୁ ଗୋଟେ ବଡ଼ ସଂସ୍ଥା ଆଉ ତାର ଉପରେ ଭରସା କରାଯାଇପାରେ, ସେଥିଲାଗି ଆମେ ଝାରସୁଡ଼ାବାସୀ ଝାରସୁଡ଼ା ଜିଲ୍ଲା ବହୁତ ଖୁସି ଅଛୁ। ଆଉ ମିଟିଂରେ ବି ସେ ବହୁତ ବଢ଼ିଆରେ ବୁଝେଇକରି ସମସ୍ତଙ୍କ କହିଲେ ଯେ ବର୍ତ୍ତମାନ ଏଇ ଦୁଇ ଜାଗା ଯିବ, ତାର ପଛେ ପଛେ ବିଭିନ୍ନ ଜାଗାକୁ ଏଠୁ ଇଣ୍ଡିଗୋ ତାର ମାନେ ତାର ଚଳପ୍ରଚଳ କରିବ, ଯେଉଁଟାକି ଝାରସୁଡ଼ା ଜିଲ୍ଲା ପାଇଁ ସଙ୍ଗେ ସଙ୍ଗେ ଆମ ନିୟର ଜିଲ୍ଲା ଝାରଖଣ୍ଡ ହେଲା, ରାୟଗଡ଼ ହେଲା, ସମସ୍ତେ ଉପକୃତ ହୋଇପାରିବେ। ବହୁତ ଖୁସିର କଥା, ଇଣ୍ଡିଗୋ ଚଲଲେ ଯଦି 5 ତାରିଖରୁ ଚଲୁଛି, ଏ ଗୋଟେ ବହୁତ ଖୁସିର କଥା ଆମର ଝାରସୁଡ଼ାବାସୀଙ୍କ ଲାଗି। କିନ୍ତୁ ଗୋଟେ ନ ଆଉ ଗୋଟେ ମୁଁ କହିବା ଲାଗି ଚାହୁଁଛେ, ଇଟା ଯେତେବେଳେ ଚାଲବା ଇଣ୍ଡିଗୋ 5 ତାରିଖରୁ, ମଝି ଯେନ୍ତା ସ୍ପାଇସ୍ ଜେଟ୍ ଚଲୁଛେ, କେତେବେଳେ ଚଲୁଛି କେତେବେଳେ ବନ୍ଦ ହେଇଯାଉଛି, ବହୁତ ଲୋକ ଅସନ୍ତୋଷ ହେଇଯାଉଛନ୍, ଆମର ଝାରସୁଗୁଡ଼ାର ଲୋକମାନେ ହଇରାଣ ବି ହେଉଛନ୍, ଜାଣି ନାଇଁ ପାର୍ବାର କାଣା ହେଉଛେ। ସେଥିଲାଗି ମୁଁ ଏୟାରପୋର୍ଟ ଏଥରିଟିମାନଙ୍କୁ ବି କହିବାର ଲାଗି ଚାହୁଁଛେ, ଏ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଇତାର ଉପରେ ଟିକେ ଭଲସେ ଦୃଷ୍ଟି ଦେତେ, ଯେନ୍ତାକି କଣ୍ଟିନ୍ୟୁଅସ୍ ଯେନ୍ତା ଚଲିପାର୍ବା ଆଉ ସମସ୍ତେ ଆମେ ଉପକୃତ ହେଇପାର୍ମୁ। ଏଭିଏସନ୍ ଡିପାର୍ଟମେଣ୍ଟକୁ, ଏଭିଏସନ୍ ସେକ୍ରେଟେରୀ, ଏଭିଏସନ୍ ମିନିଷ୍ଟରକୁ ଏବଂ ଆମର ରାଜ୍ୟ ସରକାରକୁ ମଧ୍ୟ ସମସ୍ତଙ୍କର ପ୍ରୟାସରେ 5 ତାରିଖରୁ ଆମର ବାଙ୍ଗାଲୋର ଆଉ କୋଲକାତାରୁ ଇଣ୍ଡିଗୋ ଚାଲିବ ଡାଇରେକ୍ଟ ଫ୍ଲାଇଟ୍। ବହୁତ ଭଲ ଜିନିଷ ଏଇଟା, ବହୁତ ଛାତ୍ରଛାତ୍ରୀ ଆମ ଝାରସୁଗୁଡ଼ାରୁ ବାଙ୍ଗାଲୋରରେ ପଢ଼ୁଛନ୍ତି, ଆମର କୋଲକାତାରେ ପଢ଼ୁଛନ୍ତି, ସମସ୍ତଙ୍କ ଯାତାୟାତ ପାଇଁ ବହୁତ ସୁବିଧାଜନକ। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଇଣ୍ଡିଗୋକୁ। ଆଗରୁ ଅନେକ ଥର ଦାବି ହୋଇଛି, ମୁଁ ମଧ୍ୟ ନିଜେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦେଖା କରିଥିଲୁ। ମୁଁ ଚିଠି କଲା ପରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି କରିଥିଲେ ତାଙ୍କୁ, ତାର ପ୍ରତିଉତ୍ତରରେ ବି ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ ଦେଇଥିଲେ ବହୁତ ଶୀଘ୍ର ଏଠୁ ଇଣ୍ଡିଗୋ ଚାଲିବ କହି, ଏବଂ ତାହା ପ୍ରତୀକ୍ଷାର ବେଳ ଶେଷ ହୋଇଛି, ଆସନ୍ତା 5 ତାରିଖରୁ ଚାଲିବ। ଆଗରୁ ମଧ୍ୟ ଚାଲିପାରିଥାନ୍ତା, କିନ୍ତୁ ଏଠି ଗୋଟେ ପାର୍କିଂର ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ହୋଇଛି, ତାର ନିର୍ମାଣ କାର୍ଯ୍ୟ ଚାଲିଥିଲା, ତାର ଶେଷ ହୋଇଛି, ତାର ସମସ୍ତ ପ୍ରକାର ଟେକ୍ନିକାଲ ଆପ୍ରୁଭାଲ ହୋଇସାରିଲା ପରେ ଏବେ ଇଣ୍ଡିଗୋ ବିମାନ ବେଙ୍ଗାଲୁରୁକୁ ଏବଂ କୋଲକାତାକୁ ଚାଲିବ। ତେବେ ଦେଖାଯାଉ ଇଣ୍ଡିଗୋ ଏୟାରଲାଇନ୍ସ କିଭଳି ଭାବରେ ଆଗକୁ ବିମାନ ସେବା ଯୋଗାଇ ଦେଉଛି। ଝାରସୁଗୁଡ଼ାରୁ ରିପୋର୍ଟର ସନ୍ତୋଷ ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ରିଙ୍କି କୁମ୍ଭାର, କଳିଙ୍ଗ ଟିଭି।